ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆସିକି ଏଠି ମୁଁ ବସିଗଲି। ମୁହଁ ଧୋଇକି ପଳେଇ ଆସିଲି, ପାଣି ପିଇଦେଲି। ତାପରେ ଦାନ୍ତ ଘଷିବା ପାଇଁ ପଳେଇଲି। ଦାନ୍ତ ଘଷିକି ପଳେଇ ଆସିଲି। ତାପରେ ମୁଣ୍ଡ କୁଣ୍ଡେଇବା ପାଇଁ ବସିଗଲି। ତେଲ ଲଗେଇଲି, ମୁଣ୍ଡ କୁଣ୍ଡେଇଲି। ଦେଖନ୍ତୁ ସାଙ୍ଗମାନେ, କେତେ ଚୁଟି ଉପୁଡ଼ୁଛି ମୋର। ଯଦି ଆପଣମାନେ ଜାଣିଛନ୍ତି କେମିତି ଚୁଟି ନ ଉପୁଡ଼ିବ, ତାହେଲେ ମୋତେ କୁହନ୍ତୁ। ଆଉ ଏମିତିରେ ବି ମୁଁ ଚୁଟି ରଖେନି ଏତେ ବଡ଼ ବଡ଼, ମୁଁ ସବୁବେଳେ ଛୋଟ ଛୋଟ ଚୁଟି ହିଁ ରଖେ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ହଁ, ତାପରେ ମୁଁ ଗଲି ଗାଧେଇବା ପାଇଁ। ଗାଧେଇ ପାଧେଇକି ଏବେ ମୁଁ ପଳେଇ ଆସିଲି। ଦେଖନ୍ତୁ, ଖାଇବା ପାଇଁ ବସିଗଲି। ଆମର ଖାଇବାକୁ ହେଇଥିଲା, ପିଠା ହେଇଥିଲା, ଚୋଖା ହେଇଥିଲା ଆଉ ଆମ୍ବ ବି ଥିଲା ଆମ ଘରେ। ମୁଁ ଖାଇଦେଲି। ଖାଇ ପିଇ ଦେଇକି ବାହାରି ଗଲି ମୋ ଡ୍ୟୁଟି। ଆଉ ରାସ୍ତାରେ ପଳେଇ ଆସିଲି। ଦେଖନ୍ତୁ, ତାପରେ ସିଡ଼ି ଅଛି ଗୋଟେ, ମୁଁ ଗୋଟେ ସାଇଡ଼ରେ ଆସେ। ସେ ସିଡ଼ି ମୋତେ ଚଢ଼ି ଚଢ଼ିକି ଆସିବା ପାଇଁ ପଡ଼େ। କେତେ କଷ୍ଟ ବି ହୁଏ ସିଡ଼ି ଚଢ଼ିକି ଆସିଲେ। ତାପରେ ପଳେଇ ଆସିଲି ମୁଁ। ଦେଖନ୍ତୁ, କେତେ ଖରା ହେଉଥିଲା। ଏବେ ଟିକେ ନର୍ମାଲ ଖରା ହେଉଛି ଆଉ ଟିକେ ଥଣ୍ଡା ବି ଲାଗୁଛି। ଏବେ ଆସିବା ପାଇଁ ମଜା ବି ଲାଗୁଛି। ରାସ୍ତାରେ ସବୁବେଳେ ମୁଁ ଚାଲି ଚାଲିକି ଆସେ। ମୋତେ ଚାଲିବାକୁ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ରାସ୍ତାରେ ଆସିଲା ବେଳେ ସବୁ ଆଡ଼କୁ ଦେଖି ଦେଖିକି ଆସେ। ମୋତେ ମଜା ଲାଗେ। ଆଉ ଆପଣମାନେ କ'ଣ କେମିତି ବ୍ଲଗ୍ ବନାନ୍ତି, ମୁଁ ତ ଜାଣିନି। ଆଉ ମୁଁ ନର୍ମାଲ ଭିଡ଼ିଓ କରେ, କିନ୍ତୁ କେବେ ମୁଁ ବ୍ଲଗ୍ କରେନି। ବାସ୍, ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚେଷ୍ଟା କରିବି ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। କାଲି ମୁଁ ଫାର୍ଷ୍ଟ ବ୍ଲଗ୍ ବନେଇଥିଲି, ଏଇଟା ମୋର ସେକେଣ୍ଡ ବ୍ଲଗ୍। ମୁଁ ତ ଜାଣିନି କେମିତି କ'ଣ କରାଯାଏ, ବାସ୍ ଏମିତି ଇଚ୍ଛା ହେଲା, କରୁଛି। ଡେଲି ରେଗୁଲାର ବି ମୁଁ ପୋଷ୍ଟ କରିବି। ଦେଖାଯାଉ ଆଗକୁ କ'ଣ ହେଉଛି। ରହିଲି ସାଙ୍ଗମାନେ।